ଆଜି ଆମେ ଶିଖିବା ତଥ୍ୟାବଳୀର ସମ୍ଭାଗୀକରଣ ଏବଂ ଆୟତ୍ତକ୍ଷେତ୍ର ଦିଶା ତାଙ୍କ କଲୋନୀରେ ରହୁଥିବା ଚାଳିଶ ଜଣ ବ୍ୟକ୍ତିଙ୍କର ବୟସ ହାସଲ କଲା ଏଥିରେ ତାକୁ ଏହି ପ୍ରକାରର ସଂଖ୍ୟା ମିଳିଲା ଚାହୁଁଥିବା ସୂଚନା ପାଇବା ପାଇଁ ଏକତ୍ରିତ କରାଯାଇଥିବା ସଂଖ୍ୟାଗୁଡ଼ିକୁ ସଂଗୃହୀତ ତଥ୍ୟ ଅର୍ଥାତ୍ डाटा डटा कुरा प्रत्येक संख्या एक लब्धांक अर्थात अर्थात् अब्जर्भेसन है संख्या गुडिक सूचना जपरिक बयस पचिस वर्ष रु अधिक जानिबा सहज हैन थाए तेणु आमे एही लब्धांक लगुडीको क्रमबद्ध संगठित भावी सङ्गठित अर्थात् अर्गानैज टाली चिन्ह व्यवहार करी सारणी प्रस्तुत गरि କିନ୍ତୁ ଏଠାରେ ଏପରି କରିବା ସହଜ ହେବ ନାହିଁ କାରଣ ଏଠାରେ ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ବହୁତ ବଡ଼ ହୋଇଥାଏ ଏବଂ ପ୍ରତ୍ୟେକ ଲବ୍ଧାଙ୍କକୁ ସାରଣୀରେ ଦର୍ଶାଇଲେ ଏହା ବହୁତ ବଡ଼ ସାରଣୀ ହୋଇଯିବ ଏପରି ସ୍ଥିତିରେ ଆମେ ଲବ୍ଧାଙ୍କ ଗୁଡ଼ିକୁ ବିଭିନ୍ନ ବର୍ଗରେ ସଂଗଠିତ କରିଥାଉ ଯେହେତୁ ଏଠାରେ ସବୁଠାରୁ ଛୋଟ ଲବ୍ଧାଙ୍କ ପାଞ୍ଚ ଏବଂ ସବୁଠାରୁ ବଡ଼ ଲବ୍ଧାଙ୍କ ଅଠଷଠି ତେଣୁ ଲବ୍ଧାଙ୍କର ପରିସର पाँच रु अठसठी मध्य तेणु एठारमे लब्धाकु शून रु दस दस रुडिए कि तिस इत्यादि यही प्रकार समूह अर्थात ग्रुप इयरी प्रत्येक समूह को आमे एक सम्भाग विस्तार अर्थात क्लास इन्टरभे संभाग अर्थात क्लास ପ୍ରତ୍ୟେକ ସମ୍ଭାଗ ବିସ୍ତାରର ଏକ ସମ୍ଭାଗର ନିମ୍ନ ସୀମା ଅର୍ଥାତ୍ ଲୋୟର କ୍ଲାସ୍ ଲିମିଟ୍ ଏବଂ ସମ୍ଭାଗର ଉଚ୍ଚ ସୀମା ଅର୍ଥାତ୍ ଅପର କ୍ଲାସ୍ ଲିମିଟ୍ ରହିଥାଏ ଯେପରିକି ଶୂନରୁ ଦଶ ମଧ୍ୟରେ ଶୂନ ସମ୍ଭାଗର ନିମ୍ନ ସୀମା ଏବଂ ଦଶ ସମ୍ଭାଗର ଉଚ୍ଚ ସୀମା ହୋଇଥାଏ ଯେକୌଣସି ସମ୍ଭାଗରେ ସମ୍ଭାଗର ଉଚ୍ଚ ସୀମାରୁ ସମ୍ଭାଗର ନିମ୍ନ ସୀମାକୁ ବିୟୋଗ କରି ସେହି ଦୁଇଟି ମଧ୍ୟରେ ବ୍ୟବଧାନ ନିର୍ଣ୍ଣୟ କରାଯାଇଥାଏ ଯାହାକି ସେହି ସମ୍ଭାଗ ବିସ୍ତାରର ପ୍ରସ୍ଥ ଅର୍ଥାତ୍ ୱିଥ୍ ଏବଂ ଆକାର ଅର୍ଥାତ୍ ସାଇଜ୍ ଦର୍ଶାଇଥାଏ ଯେପରି ସମ୍ଭାଗର ବିସ୍ତାର ଶୂନରୁ ଦଶର ପ୍ରସ୍ଥ ବା ମାପ ହେଉଛି ଦଶ ବିୟୋଗ ଶୂନ ସମାନ ଦଶ ଏହିପରି ଭାବରେ ସମ୍ଭାଗର ବିସ୍ତାର କୋଡ଼ିଏରୁ ତିରିଶର ମାପ ହେଉଛି ତିରିଶ ବିୟୋଗ କୋଡ଼ିଏ ସମାନ ଦଶ ଏହିପରି ଭାବରେ ପ୍ରତ୍ୟେକ ସମ୍ଭାଗର ବିସ୍ତାରର ଅନ୍ତର ମାପ ଦଶ ହୋଇଥାଏ ଏବେ ଆମେ ସମ୍ଭାଗଗୁଡ଼ିକୁ ଟାଲି ଚିହ୍ନ ପ୍ରୟୋଗ କରି ସାରଣୀରେ ଦର୍ଶାଇବା ଶିଖିବା ଏଠାରେ ଲବ୍ଧାଙ୍କ ପାଞ୍ଚ ସମ୍ଭାଗ ବିସ୍ତାର ଶୂନରୁ ଦଶରେ ସମ୍ମିଳିତ ହୋଇଛି ସେଥିପାଇଁ ଆମେ ଶୂନରୁ ଦଶର ଧାଡ଼ିରେ ଏକ ଟାଲି ଚିହ୍ନ ଦେଇ ଏହାକୁ ସାରଣୀରେ ଦର୍ଶାଇବା ଏବେ ଚାଲ ଲବ୍ଧାଙ୍କ ଦଶ ବିଷୟରେ ଆଲୋଚନା କରିବା ଆମେ ଦେଖିଲେ ଯେ ଦଶର ସମ୍ଭାଗର ବିସ୍ତାର ଶୂନରୁ ଦଶ ଏବଂ ଦଶରୁ କୋଡ଼ିଏ ଉଭୟରେ ସମ୍ମିଳିତ ରହିଛି କିନ୍ତୁ ଗୋଟିଏ ଲବ୍ଧାଙ୍କ କେବଳ ଗୋଟିଏ ସମ୍ଭାଗରେ ସମ୍ମିଳିତ ହୋଇପାରିବ ଏପରି ପରିସ୍ଥିତିରୁ ସୁରକ୍ଷିତ ରହିବା ପାଇଁ ଆମେ ଏକ ନିୟମ ପାଳନ କରିଛୁ ଯେଉଁଥିରେ ସାଧାରଣ ଲବ୍ଧାଙ୍କ ଗୁଡ଼ିକୁ ଉଚ୍ଚତର ସମ୍ଭାଗରେ ଅନ୍ତର୍ଭୁକ୍ତ କରାଯିବ ଯେପରି ଏଠାରେ ଆମେ ଦଶକୁ ଉଚ୍ଚ ସମ୍ଭାଗ ବିସ୍ତାର ଦଶରୁ କୋଡ଼ିଏରେ ସମ୍ମିଳିତ କରିବା एक टाचि तेबे कहिल लब्धांक 40 केउ वर्ग विस्तार सम्मिलित चिन्ता चिन्ता एकदम ठीक एहा सम्भाग विस्तार 30 रु 40 रे नुहेँ एथिपई आमे करबा पई सम्भाग विस्तार चाहिस चिन्ह अंकन अङ्कन ଏହିପରି ଭାବରେ ସମସ୍ତ ଲବ୍ଧାଙ୍କ ପାଇଁ ଟାଲିଚିହ୍ନ ବ୍ୟବହାର କରି ସାରଣୀ ପ୍ରସ୍ତୁତ କରିବା ଏବେ ଏଠାରେ ଦେଖ ସମ୍ଭାଗିସ୍ତାର ଶୂନରୁ ଦଶ ପାଇଁ ଦୁଇଟି ଟାଲି ଚିହ୍ନ ଅଙ୍କନ କରାଯାଇଛି ଏବେ ତୁମେ କହିପାରିବ ଯେ ଏଥିରୁ ତୁମେ କ'ଣ ଜାଣିପାରୁଛ ଚିନ୍ତା କର ଚିନ୍ତା କର ଚାଲ ମୁଁ କହିଦେଉଛି ଏହି ଦୁଇଟି ଟାଲି ଚିହ୍ନ लब्धाङ पाँच ए लभाङ्क आठ एहिपरी भाबरे एठारी संख्या दुई विस्तार शून रु दस आसु गुडिकर संख्या अर्थात दुई दुईजना व्यक्तिको बयस शून रु दस वर्ष मध्ये विस्तार शून रु दस र बारम्बारता अर्थात् भाबरे भावी त समस्त वर्ग स्तार बारंबारता लिखिपर तुम्ही देख जे समस्त वर्ग विस्तार बारंबारतार जगफळ चाळीशी रही जब्दाकुडिकर संख्या सहित समान सारणी संपूर्ण बारंबारता वितरण सारणी अर्थात फ्रिक्वेन्सी डिस्ट्रिब्युसन टेबुल जेहेतु आम्ही प्रस्तुत को संभागीकरण करू তেণু এবার আমি তাহলে সম্ভীকৃত তথ্য অর্থাত গ্রুপড ডাটা এবং প্রাপ্ত বিতরণক এক ভাগ বিভক্ত বারম্বার তা বিতরণ অর্থাৎ গ্রুপড ফ্রিকয়েসি ডিষ্ট্রিবুশন হয়ে থা এই সারণী রু আমি এইপরি ভাবে লেখচিত্র অঙ্কন করে পেখচিত্র আনুভূমিক অক্ষ উপরে বর্গবিস্তার দর্শাইছি যেপরিক শূন্য রু দশ দশ রু কোড়ি ইত্যাদি ଏହିପରି ଭାବରେ ଉଲମ୍ବ ଅକ୍ଷ ଉପରେ ବ୍ୟକ୍ତିମାନଙ୍କର ସଂଖ୍ୟା ଦର୍ଶାଯାଇଛି ଏହାକୁ ଦର୍ଶାଇବା ପାଇଁ ଏକକ ସମାନ ଦୁଇ ଜଣ ବ୍ୟକ୍ତି ଏହି ସ୍କେଲ ନିଆଯାଇଛି ଯେକୌଣସି ସମ୍ଭାଗ ବିସ୍ତାର ଉପରେ ଅଙ୍କନ କରାଯାଇଥିବା ଆୟତ୍ତ କ୍ଷେତ୍ର ବା ସ୍ତମ୍ଭର ଦୈର୍ଘ୍ୟ ଆମକୁ ଦର୍ଶାଇଥାଏ ଯେ ବର୍ଗ ବିସ୍ତାରରେ କେତୋଟି ଲବ୍ଧାଙ୍କ ଆସିଥାଏ ଯେକୌଣସି ବର୍ଗବିସ୍ତାରରେ ଆସୁଥିବା ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ସେହି ବର୍ଗ ବିସ୍ତାରର ବାରମ୍ବାରତାକୁ ସୂଚିତ କରିଥାଏ ଯେପରିକି ଏଠାରେ ବର୍ଗବିସ୍ତାର କୋଡ଼ିଏରୁ ତିରିଶର ବାରମ୍ବାରତା ଛଅ ରହିଛି ଏହି ବାରମ୍ବାରତା ଦର୍ଶାଇବା ପାଇଁ ଅଙ୍କାଯାଇଥିବା ସ୍ତମ୍ଭଗୁଡ଼ିକର ପ୍ରସ୍ଥ ସମାନ ହୋଇଥାଏ ଏବଂ ପାଖାପାଖି ରହିଥିବା ଦୁଇଟି ସ୍ତମ୍ଭ ମଧ୍ୟରେ କୌଣସି ଶୂନ୍ୟ ସ୍ଥାନ ନଥାଏ ତଥ୍ୟାବଳୀର ଏହିପରି ଭାବରେ ପ୍ରଦର୍ଶନକୁ ଏକ ଆୟତ୍ତ ଚିତ୍ର ବା ହିଷ୍ଟାଗ୍ରାମ୍ କୁହାଯାଏ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧୀୟ କେତେକ ଉଦାହରଣ ଭଲ ଭାବରେ ବୁଝିବା ତେବେ ଆଜି ଆମେ ଶିଖିଲେ ତଥ୍ୟାବଳୀର ସମ୍ଭାଗୀକରଣ ଏବଂ ଆୟତ୍ତ କ୍ଷେତ୍ର ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ କେତେକ ମଜାଦାର ଉଦାହରଣ ଦେଖିବା